ବାଦନୁବାଦ ହେଉଛନ୍ତି। କିନ୍ତୁ ସେମାନେ ଯୀଶୁ, ଏ ହିଁ ସେ ଯୀଶୁ ଯିଏକି ଶକ୍ତିଶାଳୀ ଭାବବାଦୀ, ଯିଏକି ଅନେକ କର୍ମରେ ସିଦ୍ଧ, ଅନେକ ବାକ୍ୟରେ ସେ ନିପୁଣତା। କାରଣ ଜେରୁସାଲେମ ମନ୍ଦିରରେ ବି ସେ ସବୁବେଳେ ବାକ୍ୟ କହିବା ପାଇଁ ଯାଉଥିଲେ। ଆଉ ତାଙ୍କର କର୍ମରେ କାହିଁକି ସେ ନିପୁଣତା? ତାଙ୍କ କର୍ମ ସେମାନେ ଦେଖିଛନ୍ତି। କି କି କର୍ମ ଯାକ ସେ କରୁଥିଲେ? ତାଙ୍କର କର୍ମ କଣ ଥିଲା? ସୁସ୍ଥତା କର୍ମ ତାଙ୍କର ଥିଲା। ଅନ୍ଧ ମାନଙ୍କର ଚକ୍ଷୁ ଖୋଲିଦେଲା, ଖଞ୍ଜ ମାନଙ୍କୁ ସେ ସୁସ୍ଥତା କରୁଥିଲା, ମୃତ୍ୟୁ ମାନଙ୍କୁ ଜୀବନ ଦେଉଥିଲା। ସେହି ପ୍ରକାର ଶକ୍ତିଶାଳୀ ଭାବବାଦୀଙ୍କୁ ସେଦିନ ଜେରୁସାଲେମରେ ସେମାନେ କଣ କରିଛନ୍ତି? କ୍ରୁଶରେ ବଧ କଲେ ବୋଲି ସେମାନେ କହୁଛନ୍ତି। କ୍ରୁଶରେ ସେମାନେ ବଧ କଲେ ବୋଲି କହୁଛନ୍ତି। କିନ୍ତୁ ଯୀଶୁଙ୍କୁ ସେମାନେ ଜାଣି ନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି, ଏମିତି ତ ଅନେକ ଯୀଶୁଙ୍କର ବିଷୟ ବାଇବେଲରେ କୁହାଯାଉଛି। କିନ୍ତୁ ସେମାନେ ସେଥିପାଇଁ ତାଙ୍କୁ କହିଲେ କେବଳ ଜଣେ, ସେ କୋଉ ଯୀଶୁ? ନାଜରିତ ଯୀଶୁ। ନାଜରିତ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କଲା ବେଳେ କାହା ନାମରେ ଆମେ ପ୍ରାର୍ଥନା କରୁଛୁ? ନାଜରିତ ଯୀଶୁଙ୍କ ନାମରେ। ଏଭଳି ଅନେକ ଯୀଶୁ ମାନେ ବି ଅଛନ୍ତି ବାଇବେଲରେ। ଆମେ ନାଜରିତ ଯୀଶୁଙ୍କୁ ଛାଡ଼ି ଅନ୍ୟ ଯୀଶୁଙ୍କ ନାମରେ ବି ଆମେ ଚାଲିବା ନାହିଁ। ସେଥିପାଇଁ ସେମାନେ କହୁଛନ୍ତି ନାଜରିତ ଯୀଶୁଙ୍କର ଘଟଣା। ସେତେବେଳେ ସେ ଆଉ ଗୋଟିଏ ଅଂଶ ପଢନ୍ତୁ, 22, 23, 25 ପର୍ଯ୍ୟନ୍ତ ପଢନ୍ତୁ ଟିକେ। ହଁ କରିଅଛନ୍ତି। ସେମାନେ ପ୍ରତ୍ୟୁଷର ସମାଧି ନିକଟକୁ ଯାଇଥିଲେ। ହଁ ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି। ସେହି ଦୂତମାନେ କହିଲେ ସେ ଜୀବିତ ଅଛନ୍ତି। ବସନ୍ତୁ, ସେ ଜୀବିତ ଅଛନ୍ତି। ଯାହାକି ଆହୁରି ମଧ୍ୟ ସେମାନେ କହୁଛନ୍ତି, ତାହା ତ ତାଙ୍କର ମୃତ୍ୟୁ ବିଷୟରେ କହିଲେ, ତାଙ୍କର ମରଣ ବିଷୟରେ କହିଲେ, ତାଙ୍କୁ କ୍ରୁଶାର୍ପିତ କରିବା ବିଷୟରେ କହିଲେ, ତାଙ୍କୁ ବଧ କରିବାର ବିଷୟରେ କହିଲେ, ତାଙ୍କୁ ତାଡ଼ନା ଦେବାର ବିଷୟ କହିଲେ, ତାଙ୍କୁ ଯାହା ସମସ୍ତ ନିର୍ଯାତନା ଦେଲେ, ସେ ସମସ୍ତ ଘଟଣା ଭଳି କହିଲା ପରେ ପୁନର୍ବାର ଆଉ ଗୋଟିଏ ବିଷୟ ସେମାନେ କହୁଛନ୍ତି। କଣ ବିଷୟ ସେଟା? କଣ ବିଷୟ ସେମାନେ କହୁଛନ୍ତି? ଆହୁରି ମଧ୍ୟ କେତେକ ସ୍ତ୍ରୀ ମାନେ, କେଉଁ କେଉଁ ସ୍ତ୍ରୀ ମାନେ ଆଜି ସକାଳେ ଯାଇଥିଲେ? ଆଜି ସକାଳେ କେଉଁ କେଉଁ ସ୍ତ୍ରୀ ମାନେ ଯାଇଥିଲେ? ମଗ୍ଦଲିନୀ ମରିୟମ ଓ ଅନ୍ୟ ମରିୟମ, ଯେଉଁ ମରିୟମକୁ ସାତ ଭୂତ ଲାଗିଥିଲା, ସେ ମରିୟମ, ସେ ମା ମାନେ ମଧ୍ୟ ଆଜି ସକାଳେ ଆସିକି କଣ କହୁଛନ୍ତି? ଜେରୁସାଲେମରେ ସେମାନେ କଣ କହୁଛନ୍ତି? ବାର୍ତ୍ତା ପୁରା ସମ୍ବାଦ ସେମାନେ ପ୍ରଚଳନ କରୁଛନ୍ତି ଯେ ତାଙ୍କ ବିଷୟରେ ଏଇଭଳି ନାଜରିତ ଯୀଶୁ ଯାହାଙ୍କୁ ମାରିଥିଲେ, ସେ ଆଜି କଣ ହେଇଛନ୍ତି? ପୁନରୁତ୍ଥିତ ହୋଇଛନ୍ତି। ହାଲେଲୁୟା, ହାଲେଲୁୟା। ସେ ମା ମାନଙ୍କର ବିଷୟ ମଧ୍ୟ ସେମାନେ ଯୀଶୁଙ୍କୁ କହୁଛନ୍ତି। ସେମାନେ କହୁଛନ୍ତି ଯେ ଆହୁରି ମଧ୍ୟ ସ୍ତ୍ରୀ ଲୋକମାନେ ଆଚମ୍ବିତ କରୁଛନ୍ତି। ସେମାନେ ପ୍ରତ୍ୟୁଷରରେ ମାନେ ସକାଳେ ସମାଧି ନିକଟକୁ ଯାଇଥିଲେ, ଆଉ ତାଙ୍କର ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କ ଦର୍ଶନ ମଧ୍ୟ ପାଇଅଛନ୍ତି। ଓ ସେଇ ଦୂତମାନେ କହିଲେ ଯେ ସେ ଜୀବିତ ହୋଇଅଛନ୍ତି। ହାଲେଲୁୟା। ସେ ଆଉ ସେଇଠାରେ ନାହାନ୍ତି। ଯୋଉ ମା ମାନେ ଯାଇକି ସମାଧିରେ ଖୋଜିଲେ, ସେତେବେଳେ ସେ ମା ମାନଙ୍କୁ କହୁଛନ୍ତି, ଦୂତମାନେ ଦର୍ଶନ ଦେଇ କହୁଛନ୍ତି, ଖ୍ରୀଷ୍ଟ ଆଉ ଏଠାରେ ନାହାନ୍ତି। ଖ୍ରୀଷ୍ଟ ଆଉ ଏଠାରେ ନାହାନ୍ତି। ପ୍ରିୟ ମୋର ଈଶ୍ୱରଙ୍କର ମଣ୍ଡଳୀ, ଖ୍ରୀଷ୍ଟ ସେ ଧରା ପୃଷ୍ଠରେ ନାହାନ୍ତି। ଖ୍ରୀଷ୍ଟ ସେ କବର ଭିତରେ ନାହାନ୍ତି। ଖ୍ରୀଷ୍ଟ ସେ ଧରିତ୍ରୀ ଭିତରେ ନାହାନ୍ତି। ଖ୍ରୀଷ୍ଟ ଆମ୍ଭ ମାନଙ୍କ ସଂଘରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟ ଆମ ମାନଙ୍କ ସଂଘରେ ଅଛନ୍ତି। ତେଣୁ
ଆମ୍ଭେମାନେ ତାହାଙ୍କୁ ଆମେ ଚିହ୍ନି ପାରୁନାହୁଁ, ଆମେ ତାହାଙ୍କୁ ଆମେ ଜାଣିପାରୁନାହୁଁ। କାରଣ ତାହାଙ୍କର ଆଉ ଗୋଟେ ଅଂଶ ତଳ ଅଂଶ ଟିକେ ଦେଖନ୍ତୁ, ତାପରେ ଆମେ ସମସ୍ତ ବିଷୟ ଆମେ ପଢିବା ନାହିଁ। ଆଉ ଆମ୍ଭମାନଙ୍କ ସଙ୍ଗିନୀ ମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେହିପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ଦେଖିଲେ ନାହିଁ। ଆଉ ତଳ ଅଂଶ ପଢନ୍ତୁ। ସେଥିରେ ସେ ସେମାନଙ୍କୁ କହିଲେ, ସେଥିରେ ସେ ସେମାନଙ୍କୁ କହିଲେ, ନିର୍ବୋଧ ଲୋକ ହେ ନିର୍ଭୋଧ ମାନେ ଭାବବାଦୀ ମାନଙ୍କ ଦ୍ୱାରା ଭାବବାଦୀ ମାନଙ୍କ ଦ୍ୱାରା ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତ ମାନେ ସମସ୍ତ ଦୁଃଖ ଭୋଗ କରି ଏହି ସମସ୍ତ ଦୁଃଖ ଭୋଗ କରି ଆପଣ ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ସେତିକି ରହିଥାଉ। ତ ଏଠି ସୁନ୍ଦର ଭାବରେ ଆହୁରି ସେମାନଙ୍କୁ ଉତ୍ତର ଦେଉଛନ୍ତି। କିଏ ଉତ୍ତର ଦେଉଛନ୍ତି? ଯୀଶୁ ଖ୍ରୀଷ୍ଟ ନିଜେ ଉତ୍ତର ଦେଉଛନ୍ତି ଯେ, ହେ ନିର୍ବୋଧ ମାନେ, ହେ ଶିଥିଳ ଚିତ୍ତ ମାନେ, ତୁମେ ଏ ପର୍ଯ୍ୟନ୍ତ କି ତୁମେ ଜାଣୁନ ଯେ କି ଦୁଃଖ ଭୋଗ କରି ମଧ୍ୟ ମହିମାରେ ମାନେ ଆପଣ ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା କି? ସେ ଦୁଃଖ ଭୋଗ କରି ମଧ୍ୟ ସେ ପୁନର୍ବାର ମହିମାରେ ସେ ପ୍ରବେଶ କରୁଛନ୍ତି, ପୁନରୁତ୍ଥିତ ହେଉଛନ୍ତି। ତାଙ୍କର ପୁନରୁତ୍ଥିତ ହେବା ଏକ ମହିମା, ତାଙ୍କର ପୁନରୁତ୍ଥିତ ଏକ ମହାନ ଗୌରବର କାରଣ। ତାହା ବି ତୁମେ ଜାଣୁନ କି? କିନ୍ତୁ ସେହି ସମୟରେ ସେମାନେ ସେଇ ମୁହୂର୍ତ୍ତରେ ମଧ୍ୟ ସେମାନଙ୍କୁ ମାନେ ଯୀଶୁଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। କିନ୍ତୁ ଗୋଟିଏ ଅଂଶରେ ଆମେ ପାଇବା, ସେମାନେ କେତେବେଳେ ତାଙ୍କୁ ଚିହ୍ନି ପାରୁଛନ୍ତି। ଆଉ ତଳ ଅଂଶରେ 28-29-30 ମଧ୍ୟରେ ଲେଖାଯାଇଛି ଯେ ଏତେ ସବୁ କହିଲା ପରେ ମଧ୍ୟ ଯୀଶୁ ତାଙ୍କୁ ସେତିକି କହିଲା ଭିତରେ ସେମାନେ ଆହୁରି 29ରେ କହୁଛନ୍ତି ଯେ, ହେ ଗୁରୁ, ହେ ମହାଶୟ, ବର୍ତ୍ତମାନ ତ ବେଳ ଗଡ଼ିଗଲାଣି, ଆପଣ ମାନେ ଆଉ ଯାଆନ୍ତୁ ନାହିଁ। ତୁମେ ଆମମାନଙ୍କ ସଂଘରେ ଆମ ଗୃହ ଭିତରେ ଆସ, ଆମେ ଏଠାରେ ରହିବା ବୋଲି କହୁଛନ୍ତି। କାରଣ ଆମେ ବେଳ ଗଡ଼ିଗଲାଣି, ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ଘର ଭିତରେ ଗଲା ପରେ ସେମାନେ କଣ କରିଛନ୍ତି ସେଟା କିଏ ପଢନ୍ତୁ। 30 ପଦ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। 31 ପଢନ୍ତୁ ଗୋଟେ। ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ। ଆଉ ସେ ସେମାନଙ୍କ ଦୃଷ୍ଟିରେ ଅନ୍ତର୍ହିତ ହେଲେ। ହାଲେଲୁୟା, ହାଲେଲୁୟା। ଯୋଉ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କ ସହିତ ସେମାନେ କଥାପତନ କରିକି ଦୀର୍ଘ ସମୟ ସେମାନେ କଥାବାର୍ତ୍ତା ହେଲେ। ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା ପରେ ଚାଲୁ ଚାଲୁ ସେମାନେ ଅନେକ ଆଳାପ କଲା ପରେ ତାହାଙ୍କୁ ସେମାନେ ନିଜ ଗୃହ ଭିତରକୁ ଆମନ୍ତ୍ରିତ କଲେ। ଗୃହ ଭିତରକୁ ସେମାନେ ଡାକିଲା ପରେ ସେ ଗୃହରେ କଣ କରୁଛନ୍ତି? କଣ କଲେ ସେମାନେ? ଭୋଜନରେ ବସିଲା ପରେ ସେ କଣ କଲେ? ରୁଟି ଭାଙ୍ଗିଲେ। କାରଣ ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟ ମାନଙ୍କ ସଙ୍ଗରେ ମେଜ ପ୍ରସ୍ତୁତ କରୁଥିଲେ, ରୁଟି ଭାଙ୍ଗୁଥିଲେ, ପ୍ରଭୁ ଭୋଜ ଦେଉଥିଲେ ଶିଷ୍ୟ ମାନଙ୍କୁ। ଯେତେବେଳେ ମାନେ ତାଙ୍କ ଗୃହକୁ ନେଲା ପରେ ଯୀଶୁ ଖ୍ରୀଷ୍ଟ କଣ କଲେ? ରୁଟି ଭାଙ୍ଗିଲା ପରେ ଆଉ ରୁଟି ଭାଙ୍ଗି ସେମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ସେତେବେଳେ ଯୀଶୁ କଣ ହେଲେ? ଅନ୍ତର୍ହିତ ହେଲେ।
ଅନ୍ତରିତ ମାନେ କଣ ଆମେ ଜାଣୁଛୁ? ଅଦୃଶ୍ୟ। ଅଦୃଶ୍ୟ ହେଲେ ଯେତେବେଳେ ସେ ରୁଟି ଭାଙ୍ଗିଲେ ସେତେବେଳେ ଅଦୃଶ୍ୟ। ଯେତେବେଳେ ରୁଟି ଭାଙ୍ଗୁଛନ୍ତି ପ୍ରାର୍ଥନା କରୁଛନ୍ତି ସେତେବେଳେ ଏ ଦୁଇ ଜଣଙ୍କର ଚକ୍ଷୁ କଣ ହେଇଗଲା? ଉନ୍ମୁକ୍ତ ହେଲା, ଖୋଲା ହେଇଗଲା। ସେମାନେ ଦେଖୁଛନ୍ତି ଆତ୍ମିକ ଚକ୍ଷୁରେ ଏ ଜଣେ ସେଇ ପୁତ୍ର ଯିଏକି ଇସ୍ରାଏଲ ଲୋକମାନଙ୍କୁ ପରିତ୍ରାଣ ଦେବାର ଯୋଗ୍ୟ, ଯିଏକି ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ଯାହାଙ୍କୁ କ୍ରୁଶରେ ବିଦ୍ଧ କରାଯାଇଥିଲା, ଯାହାଙ୍କୁ କ୍ରୁଶରେ ମରା ଯାଇଥିଲା, ଯାହାଙ୍କୁ ସେମାନେ କଣ କଲେ? କବରସ୍ଥ କରିଥିଲେ, ସେ ଆଜି ପୁନରୁତ୍ଥିତ ହୋଇଛନ୍ତି। ହାଲେଲୁୟା, ହାଲେଲୁୟା। ସେ ପୁନରୁତ୍ଥିତ ଯୀଶୁ ଖ୍ରୀଷ୍ଟ ଆଜି ଆମ ମାନଙ୍କ ସଙ୍ଗରେ ଅଛନ୍ତି, ଆମ ମାନଙ୍କ ସଙ୍ଗେ ସଙ୍ଗେ ସେ କଣ କରୁଛନ୍ତି? ଚାଲୁଅଛନ୍ତି। ଯଦି ଆମ ଚକ୍ଷୁ ଖୋଲା ଅଛି, ଆମ ଚକ୍ଷୁ ଉନ୍ମୁକ୍ତ ଅଛି, ଆମ ଶାରୀରିକ ଚକ୍ଷୁରେ ଆମେ ଦେଖୁଛୁ, କିନ୍ତୁ ଆତ୍ମିକ ଚକ୍ଷୁ ଯଦି ଆମର ଖୋଲା ଅଛି, ଆମେ ନିଶ୍ଚୟ ତାଙ୍କର ଦର୍ଶନ ଆମେ ପାଇବା। ଧନ୍ୟ ଯେଉଁମାନେ କି ପରମେଶ୍ୱରଙ୍କର ପୁତ୍ର ଯୀଶୁଙ୍କୁ ଦର୍ଶନ ପାଇଛନ୍ତି, ସେମାନେ ଧନ୍ୟ। କେଉଁ ଲୋକମାନେ ତାହାଙ୍କୁ ଦର୍ଶନ ପାଇବେ? ମାଥ୍ୟୁ 5:8 ଟିକେ ପଢନ୍ତୁ। କାରଣ ଏମାନେ ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଅନ୍ତଃକରଣ ଶୁଚି ଅଛି, ତାଙ୍କ ହୃଦୟ ନିର୍ମଳ ଅଛି, ତାଙ୍କ ସମସ୍ତ ସ୍ୱଭାବ ନିର୍ମଳ। ହଁ ପଢନ୍ତୁ। ସମାସିତ ଲୋକ ଧନ୍ୟ, ଶୁଦ୍ଧଚିତ ଲୋକମାନେ ଧନ୍ୟ, ସେମାନେ ଈଶ୍ୱରଙ୍କ ଦର୍ଶନ କାରଣ ସେମାନେ କାହାର ଦର୍ଶନ ପାଇବେ? ହାଲେଲୁୟା, ହାଲେଲୁୟା। କାରଣ ସେଇ ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। କାରଣ ଏଇ ଦୁଇ ଜଣ ଶିଷ୍ୟ ମାନେ ଦୁଇ ଜଣ ଯୋଉମାନେ ଚାଲିକି ଯାଉଥିଲେ, ସେମାନଙ୍କର ଅନ୍ତର କଣ ଥିଲା? ଶୁଦ୍ଧଚିତ ଥିଲା। ହୃଦୟରେ କପଟତା ନଥିଲା, ହୃଦୟରେ ଛଳନା ନଥିଲା, ହୃଦୟରେ ମିଛ ନଥିଲା, ଯାହାକି ଲେଖାଯାଉଛି ଗୋଟେ ବାକ୍ୟରେ ଗୀତ ସଂହିତା 24 ପର୍ବର 4 ପଦ ପଢନ୍ତୁ। ଯାହାର ହୃଦୟ କେମିତି ନିର୍ମଳ ରହିବ ସେ ଅଂଶରେ ଆମେ ଟିକେ ଆଲୋଚନା କରିବା। 24 ପର୍ବର 24:4 ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଆଉ ଯାହାର ଅସାରତା ପ୍ରତି ଉଠି ନାହିଁ, ଯିଏ ଛଳ ଭାବରେ ଶପଥ କରି ନାହିଁ, ଆଉ ସେ ଲୋକ କଣ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ପରିତ୍ରାଣ କଣ ହେବ? ପ୍ରାପ୍ତ ହେବ। ଧନ୍ୟ ଯେଉଁମାନଙ୍କର ଅନ୍ତର ଆଜି ମଧ୍ୟ ଶୁଚି, ଧନ୍ୟ ଯାହାଙ୍କର ମନ ଆଜି ମଧ୍ୟ ନିର୍ମଳ, ଧନ୍ୟ ଯାହାଙ୍କର ହୃଦୟ ଆଜି ବି ଶୁଚି, ସେମାନେ ସେ ପରିତ୍ରାଣଦାତାଙ୍କୁ ଦର୍ଶନ କରିବେ। ସେମାନେ ସେ ଇସ୍ରାଏଲର ଉଦ୍ଧାରକର୍ତ୍ତାଙ୍କୁ ସେମାନେ ଦର୍ଶନ କରିବେ। ସେମାନେ ସେ ଯୀଶୁଙ୍କୁ ଆଜି କଣ କରିବେ? ଦର୍ଶନ କରିବେ। ଯଦି ଆମ ମାନଙ୍କର ହୃଦୟ ତ ବେଳେ ବେଳେ କପଟ, ଆମ ମାନଙ୍କର ଅନ୍ତର ବେଳେ ବେଳେ କପଟତା, ଆମ ମାନଙ୍କର ହସ୍ତ ଶୁଚି ରହୁନାହିଁ, ଆମ ମାନଙ୍କର ହୃଦୟ ନିର୍ମଳ ରହୁନାହିଁ, ଆମ ମାନଙ୍କର ଅନ୍ତଃକରଣ ବେଳେବେଳେ ବିଭିନ୍ନ ବିଷୟରେ ଆମେ ଆଲୋଚନା ଚିନ୍ତା କରୁଛୁ, ଯାହାକି ଆଉ ଗୋଟେ ଅଂଶରେ ଲେଖାଯାଇଛି ଗୀତ 15 ପର୍ବରୁ 2 ପଦ ଟିକେ ପଢନ୍ତୁ। ଯେଉଁ ଜନ ସରଳାଚରଣ ଓ ଧର୍ମ କର୍ମ କରେ, ଯେଉଁ ଜନ ସରଳାଚରଣ ଓ ଧର୍ମ କର୍ମ କରେ ଓ ଆପଣ ଅନ୍ତଃକରଣରେ ସତ୍ୟ କହେ, ଓ ଆପଣ ଅନ୍ତଃକରଣରେ ସତ୍ୟତା ସବୁବେଳେ କହେ, ଯେ ଆପଣ ଜୀବରେ ଗ୍ଲାନି କରେ ନାହିଁ, ଯେ ଆପଣ ଜିଭାରେ ଆଜି ପର୍ଯ୍ୟନ୍ତ ମିଛ କହି ନାହିଁ, ଅବା ଆପଣ ମିତ୍ରର ଅନିଷ୍ଟ କରେ ନାହିଁ, ଆଉ ଆପଣ ମିତ୍ରର ବା ଆପଣ ପାଳକ ଚାଳକ ବା ବୟୋଜ୍ୟେଷ୍ଠ ଲୋକମାନଙ୍କର କୌଣସି ଅଭାବ କରିନାହିଁ, କି ଅବା ଆପଣ ପ୍ରତିବାସୀ ବିରୁଦ୍ଧରେ ନିନ୍ଦା କପଟ କରେ ବା ନାହିଁ, ଆପଣ ପ୍ରତିବାସୀ ବିରୁଦ୍ଧରେ ନିନ୍ଦାର ସ୍ୱର ଉଠାଏ ନାହିଁ, ଯାହାର ଦୃଷ୍ଟିରେ ବାମର ତୁଚ୍ଛୀକୃତ ହୁଏ ନାହିଁ, ହଁ ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀ ମାନଙ୍କୁ
ସମାଦର କରେ, ଯେ ସଦାପ୍ରଭୁଙ୍କର ଭୟକାରୀ ମାନଙ୍କୁ ସମାଧାନ କରେ। ସେ ଶପଥ କରେ ଆପଣାର କ୍ଷତି ହେଲେ ହିଁ ହଁ ହଁ ସେପଟେ ରହୁ ମା। ମୁଁ ସେ ସୁନ୍ଦର ଯାହାଙ୍କର ଅନ୍ତଃକରଣ ନିର୍ମଳ, ଯାହାଙ୍କର ଜିଭା ଆଜି ପର୍ଯ୍ୟନ୍ତ ମିଛ କହିନାହିଁ, ସେମାନଙ୍କର ହୃଦୟ, ସେମାନଙ୍କର ଆତ୍ମା ଆଜି କଣ କରିବ? ଯୀଶୁଙ୍କୁ ଦର୍ଶନ କରିବ। ସେମାନଙ୍କର ଅନ୍ତର ଆଜି କଣ କରିବ? ଯୀଶୁଙ୍କୁ ଦର୍ଶନ କରିବ। ଏମାନେ ଥିଲେ, ଏମାନଙ୍କର ଅନ୍ତରରେ କୌଣସି ଛଳନା ନଥିଲା। କ୍ଲେଓପାଙ୍କ ଠାରେ ଏବଂ କ୍ଲେଓପାଙ୍କର ସଙ୍ଗୀ ସହିତ ଯିଏ ଯାଉଥିଲା, ସେମାନଙ୍କର ଏ ପ୍ରକାର ଛଳ ଭାବନା ନଥିଲା। ସେମାନଙ୍କ ଅନ୍ତରରେ ଏଭଳି କିଛି ନଥିଲା। ତେଣୁ ମୋର ଈଶ୍ୱରଙ୍କର ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀକୁ ମୁଁ କହିବାକୁ ଚାହେଁ,